ସୁପ୍ରଭାତ ସାଙ୍ଗମାନେ। ତ ସ୍ୱାଗତ କରୁଛି ଆଜିର ନ୍ୟୁ ମିନି ବ୍ଲଗ୍କୁ। ତ ଆମେମାନେ ସମସ୍ତେ ରେଡ଼ି ହେଇ ବାହାରି ଗଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ, ଆପଣମାନେ ଧୀରେ ଧୀରେ ଜାଣିବେ। ତ ଆମେମାନେ ଦୁଇ ଜଣ ଯାକ, ଚାରି ଜଣ ଯାକ ଦୁଇଟା ବାଇକ୍ରେ ବାହାରି ଗଲୁ ବହୁତ ଦୂର ଜାଗାକୁ ଯିବା ପାଇଁ। ଆଉ ବହୁତ ଏନ୍ଜୟ ଲାଗୁଥିଲା ସେ ଯିବା ବାଟରେ। ଆମ ଗାଡ଼ି ଦୁଇଟା ଯାକୁ ପେଟେ ପେଟେ ତେଲ ପିଏଇ ଦେଇ ଆମେମାନେ ପୁଣି ଆମର ଯାତ୍ରା ଆରମ୍ଭ କଲୁ। ତ ବଢ଼ିଆ ଲାଗୁଥିଲା ସେ ଜର୍ଣ୍ଣି। ଏଇଟା ଆପଣ କେଉଁ ଜାଗା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଟିକେ ଟି ବ୍ରେକ୍ ନିଆଗଲା। ସମସ୍ତେ ଚା ବିସ୍କୁଟ ଖାଇବା ଆରମ୍ଭ କଲୁ। କିନ୍ତୁ ଏଇ ପିଲାଟି ଦେଖନ୍ତୁ, କେମିତି ଖାଇବା ସହିତ ମୋବାଇଲକୁ ଖାଇଯାଉଛି। ତାପରେ ଦେଖନ୍ତୁ, ମୁଁ କେମିତି ଷ୍ଟାଇଲ୍ ମାରି କେକ୍ ଆଉ ଚା ଟିକେ ଖାଇଦେଉଛି। ଆଉ ଯେତେ ଖାଇଲେ ବି ମୋ ଭାଇର ଖାଇବା ସରୁନି। ସେ କହୁଛି, ଖାଇ ଖାଇ ମୁଁ ଡବା ଖାଲି କରିଦେବି। ତାପରେ ବି ତା ମନ ବୁଝୁନି, ସେ ଆହୁରି କ'ଣ କ'ଣ ଖାଉଛି। ଦେଖନ୍ତୁ, ଡବା ଧରିକି ଏମିତି ଖାଉଥିବା ପିଲା ଆପଣମାନେ କେଉଁଠି ପାଇବେନି। ଦେଖନ୍ତୁ, ଏମିତି ଆମେ ସବୁ ଖାଇବାକୁ ଆରମ୍ଭ କଲୁ। କିନ୍ତୁ ସମସ୍ତଙ୍କର ଖାଇବା ସରିଯାଉଥିଲା, କିନ୍ତୁ ମୋ ଭାଇର ଖାଇବା ସରୁନଥିଲା। ତ ଖାତା ଖାଇବା ଦେଖିକି ମୋତେ ଭାରି ହସ ଲାଗୁଥିଲା। ଆଉ ଦେଖନ୍ତୁ, ମୁଁ ଟିକେ କେମିତି ଷ୍ଟାଇଲ୍ ମାରିକି ମ୍ୟାଡ଼ାଙ୍ଗଲ ଖାଇଦେଉଥିଲି। ଆଉ ଦେଖନ୍ତୁ, ଏବେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଅନୁମାନ କରନ୍ତୁ, ପିପିଲି ମାନେ କେଉଁ ଜାଗା ବୁଝିପାରୁଛନ୍ତି ତ? ହଁ, ଆପଣମାନଙ୍କର ଗେସ୍ ଠିକ୍ ଅଛି। ଆମେ ବାହାରିଛୁ ପୁରୀ। ଦେଖନ୍ତୁ, ପୁରୀ ସହର ଆମକୁ ସ୍ୱାଗତ କଲାଣି। ତ ଆମର ଗନ୍ତବ୍ୟ ସ୍ଥଳକୁ ଆମେ ବର୍ତ୍ତମାନ ପହଞ୍ଚିବାକୁ ପୁରା ଆଉ 42 କିଲୋମିଟର ମାତ୍ର ରହିଲା। ଆମେ ବର୍ତ୍ତମାନ ପହଞ୍ଚିଯିବୁ ଆମ ଜଗା ପାଖରେ। ବହୁତ ଖୁସି ଲାଗୁଥିଲା ସାଙ୍ଗମାନେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମା ବାଟ ମଙ୍ଗଳାଙ୍କୁ ବାଟରେ ଦର୍ଶନ କରିକି ଆମେମାନେ ପୁଣି ଆମର ଯାତ୍ରା ଆରମ୍ଭ କଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ଆଉ ମାତ୍ର 2 କିଲୋମିଟର ରହିଲା ସାଙ୍ଗମାନେ। ଗରୁଡ଼ଙ୍କୁ ଟିକେ ପ୍ରଣାମ ଜଣେଇକି ଆମେ ପୁଣି ଆମ ଯାତ୍ରା ଆରମ୍ଭ କଲୁ। ବାଟରେ ଦେଖନ୍ତୁ, ଏମିତି ଗୋଟେ କ'ଣ ପର୍ବ ଚାଲିଥିଲା। ଯିଏ ଏଇ ପର୍ବ ସମ୍ପର୍କରେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ତାକୁ ଦେଖି ବହୁତ ଖୁସି ଲାଗିଲା। ସେଇ ଦେଖନ୍ତୁ, ଦୂରରୁ ଦେଖାଗଲା ସେ ପତିତ ପାବନ ବାନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ ଆମେ ପହଞ୍ଚିକି ସତରେ ନିଜକୁ ବହୁତ ଖୁସି ଲାଗିଲା। ଦର୍ଶନ ସାରିକି ମନ ପୁରା ତୃପ୍ତ ହେଇଗଲା ସାଙ୍ଗମାନେ। ତାପରେ ଟିକେ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଲା। ପ୍ରଥମେ ଆମେ ମଗେଇଥିଲୁ ରୋଷ୍ଟେଡ଼ ପାମ୍ପଡ଼। ତାପରେ ତାକୁ ଖାଇଥିଲୁ। ଆଉ ସେଠି ମୋତେ ଗୋଟେ ଛୁଆଟିଏ ମିଳିଥିଲା, ଯିଏକି ତା ସହିତ ମୁଁ ବହୁତ ସାରା କଥା ହେଲି। ସେ ତା ମୁଣ୍ଡରେ ଗୋଟେ ନଡ଼ିଆ ଗଛ କରିଥିଲା। ତା ନାଁଟା ସେ ମୋତେ କହିଥିଲା, ମୋ ନାଁ ହେଉଛି ବାବନ। କେମିତି ଲାଗୁଛି ତା ନାଁଟା, ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯୁଆଡ଼େ ବି ମୁଁ ଯାଏ, ଛୋଟ ଛୁଆ ସେ ମୋର ଜଣ ଜାଣତରେ ହଉ କି ଅଜାଣତରେ ହଉ, ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହୁଏ। କାରଣ ଛୋଟ ଛୁଆଙ୍କ ସହିତ କଥା ହେବାକୁ ମୋତେ ବହୁତ ଭଲ ଲାଗେ। କାରଣ ଛୁଆମାନଙ୍କ ପାଖରେ ଯେତେବେଳେ ମୁଁ ପହଞ୍ଚିଯାଏ, ସେଠି ଯେଉଁ ଭଲ ପାଇବାଟା ମିଳେ, ସେଟା ସବୁଠୁ ନିଆରା ରହୁଛି। ଆଜିର ବ୍ଲଗ୍ଟିକୁ ଏଇଠି ରଖ